ଆଜି ହେଉଛି ଛୁଟି ଦିନ, ହେଲେ କ'ଣ ହେବ? ଶଳା ଛୁଟି ଦିନରେ ହିଁ ନିଦ ଜଲ୍ଦି ଭାଙ୍ଗିବ। ଛାଡ଼ ଛାଡ଼। ଟିକେ ବାହାରକୁ ଆସି ଦେଖିଲା ପରେ ଯେଉଁ ପାଗ, ବାବାରେ, ଏଇ ପାଗରେ ଆଇଁଷ ଟିକେ ନହେଲେ କ'ଣ ହେବ? ଆଉ କାହିଁକି ଲେଟ୍ କରିବା, ଚାଲ ମାଡ଼ିଯିବା ମାର୍କେଟକୁ। ମାର୍କେଟରେ ଯେଉଁ ଭିଡ଼ ଦେଖିକି ପୁରା ମୁଣ୍ଡ ଖରାପ। ହେଲେ ବି ମୁଁ କ'ଣ ଛାଡ଼ିଛି? ଆଉ ଲୁଚି ଲୁଚି ଭିଡ଼ିଓ ବନେଇ ଦେଇଛି ନା। ଆଉ ତମମାନଙ୍କ ମାଛ ଦେଖିଥିବେ କି, ସେଥିପାଇଁ ଭିଡ଼ିଓ ବନେଇ। ତାପରେ ମାଛ ନେଇକି ଚାଲିଲି ଘରକୁ। ଓ ସେ ବାଁ ପଟଟା ହେଉଛି ଆମ ଘର ହେଲା, କିନ୍ତୁ ଆଉ ବେଶୀ ଡିଟେଲ୍ସ ଦେଇ ହେବନି, ନହେଲେ ଲୋକ ଆସିକି ସେଲ୍ଫି ନେବାକୁ ଲାଇନ୍ ଲଗାଇବେ, ବୁଝିଲ ତ? ଘରକୁ ତ ଆସିଗଲି, ହେଲେ ଆମ ମ୍ୟାଡ଼ାମ୍ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି। ହଁ, ସେ ଯାଉ ଯାଉ କୁଆଡ଼େ ଯିବେ, ଏଇଠି କେଉଁଠି ଥିବେ ଆଉ। ଏଇ ଦେଖିଲ, କହୁ କହୁ ମ୍ୟାଡ଼ାମ୍ ଆସିକି ହାଜର। ଆସୁ ଆସୁ ତାଙ୍କ କାମରେ ଲାଗିଗଲେ। ଆଉ ଭଲରେ କାମ କର, ନହେଲେ ଦରମା ମିଳିବନି, ବୁଝିଲ? ନା ନା, ଥାଉ। ଶଳା ବେଶୀ କଥା କଲେ ଓଲଟା ମୋତେ ଖାଇବାକୁ ମିଳିବନି। ଆଉ ତମେ ଯେମିତି ବନଉଛ ବନାଅ, ମୁଁ ତ ଖାଇବା ଲୋକ, ମୁଁ ଖାଇଦେବି, ମୋର କ'ଣ ଅଛି? ତମେ ବନାଅ, କିଛି ଅସୁବିଧା ନାହିଁ। ଏବେ ମାଛ ଭଜା ହେବା ପାଇଁ ପୁରା ରେଡ଼ି। ହଁ, ଦେଖୁଛ ତ, ଏଇ ଯେଉଁ ପୁଡ଼ୁ ପୁଡ଼ୁ ସାଉଣ୍ଡ ହେଉଛି, ଆକୁ ଦେଖିକି ମୋ ପେଟ ଫୁଲ ହେଇଯାଉଛି। ମୋର ଟିକେ ହାତ କୁଣ୍ଡି ହେଉ ତ, ସେଥିପାଇଁ ହାତ ନ ମାରିଲେ କ'ଣ ହେବ? ଥାଉ, ବେଶୀ ହାତ ମାରିବନି, ନହେଲେ ଶଳା ଓଲଟା ଟେଷ୍ଟ ଖରାପ ହେଇଯିବ। ଥାଉ। ଏବେ ମାଛକୁ ତା ବାଟରେ ଛାଡ଼ିଦେବା। ଥାଉ, ଆମେ ଯାଇ ରେଡ଼ି ହେଇଯିବା ଜଲ୍ଦି ଫଟାଫଟ। ଦେଖୁଛ ତ, ପୁରା ବିକଳ ଖାଇବାକୁ। ମାଛ ଭଜା ଆଉ ପଖାଳ ପୁରା ରେଡ଼ି। କିଏ ଖାଉ ନ ଖାଉ, ମୁଁ ଯାଉଛି ଶଳା ବେଲେ ପଖାଳ ବାଡ଼େଇବି। ଆଉ ଦେଖୁଛ ତ, ପୁରା ସଫା। ଶଳା ବିଲେଇ ବି ଏମିତି ସଫା କରି ଖାଉନଥିବ। ଖାଇକି ମୁଁ ଚାଲିଲି ମୋ କାମରେ। ମୋର ଗୋଟେ ବାଳ କାମ ତ, କ'ଣ କରିବା, ଯିବାକୁ ପଡ଼ୁଛି ଆଉ। ବାଟରେ ଦୁଇଟା ବକରା ମିଳିଲେ ତ, ତାଙ୍କଠୁ ବି ଆଇସ୍କ୍ରିମ୍ ଝଡ଼େଇ ଦେଲି ଆଉ। ପୁଣି ଲଞ୍ଚ ଟାଇମ୍ରେ ଘରକୁ ଆସି ପେଟ ଫୁଲ୍ କରି ଖାଇଲି ଆମ ମ୍ୟାଡ଼ାମ୍ ସହିତ। ମାଛ ଭଜାଟା ଯେମିତି ହେଇଥିଲା, ମାଛ ଝୋଳଟା ବି ତାଠୁ ବଢ଼ିଆ ହେଇଥିଲା। ସବୁ ଆମ ମ୍ୟାଡ଼ାମ୍ଙ୍କ ଦୟାରୁ। ତାପରେ ଆଉ କ'ଣ, ଖାଇ ପିଇକି କୁମ୍ଭକର୍ଣ୍ଣ ଭଳିଆ ଗଢ଼ିଆ କଥା ଆଉ କ'ଣ। ଆଉ ଏତିକିରେ ସରିଲା ଆମ ରବିବାର। ବେଶୀ ଦେଖିଲେ ଦେହ ଖରାପ ହେବ, ସେତିକି ଦେଖ। ଦେଖା ହେବା ନେକ୍ସଟ ଭିଡ଼ିଓରେ।